ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ବାହାଘର। ରାଜା ବୋଲନ୍ତି ରୁକ୍ମଣ କୃଷ୍ଣେ କଲା ବାଦ, ତେଣୁ ଉପଯୁକ୍ତ ଶିକ୍ଷା ଦେଇଛି ଗୋବିନ୍ଦ। ପୁଣି ଦେଖ କେତେ ସ୍ନେହ କନ୍ୟାର ମୋହର, ଭାଇ ବୋଲି ରକ୍ଷା କଲା ପରାଣ ତାହାର। ନହିଲେ ନିଶ୍ଚୟ ମାରି ଥାନ୍ତା ଚକ୍ରଧର, ରୁକ୍ମିଣୀ ଯୋଗୁ ରୁକ୍ମଣ ବଞ୍ଚିଗଲା ମୋର। ସେ କନ୍ୟାକୁ ବହୁ ସ୍ନେହ କରନ୍ତି ଗୋବିନ୍ଦ, ତେଣୁ ଶୁଣିଲେ ରୁକ୍ମିଣୀ ବାଣୀ ଆଦି କନ୍ଦ। ରାଜା ରାଣୀଙ୍କ ଆନନ୍ଦ କେ ପାରିବ କହି, ସ୍ୱୟଂ ବୈକୁଣ୍ଠନାଥଙ୍କୁ କରୁଛନ୍ତି ଜ୍ୱାଇଁ। ବହୁ ଧନ ରତ୍ନ ସଙ୍ଗେ ଘେନି ନୃପବର, ସଜ ହେଲେ ଯିବେ ବୋଲି ସେ ଦ୍ୱାରକାପୁର। ହୀରା ନୀଳା ମାଣିକ୍ୟା ଯେ ସଙ୍ଗେ ଧରି, ଶୁଭ ଅନୁକୂଳେ ରାଜା ଯାନ୍ତି ବିବାହ କରି। ମତ ହସ୍ତି ଚଢ଼ି ରାଜା ହୋଇଲେ ବାହାର, ବିବିଧ ବାଦ୍ୟ ନାଦରେ କମ୍ପେ ତିନି ପୁର। ହଜାର ହଜାର ବାଦ୍ୟକାର ଲକ୍ଷ ଜନ, ନରପତିଙ୍କ ସଙ୍ଗରେ କରନ୍ତି ଗମନ। ନଟ ଭାଟ ଜ୍ୟୋତିଷ ଜ୍ଞାତି ବନ୍ଧୁ ଦ୍ୱିଜ, ଗଣିକା ଗୁଣିକା ଆଦି ସର୍ବେ ହେଲେ ସଜ। ଦ୍ୱାରକାପୁରେ ଯାଇ ନ ହୋଇଲେ ପ୍ରବେଶ, ଦେଖିନ ଆନନ୍ଦ ହେଲେ ପ୍ରଭୁ ପୀତବାସ। ଯଥା ବିଧିରେ ଶ୍ୱଶୁରେ ମାନ୍ୟ କଲେ ହରି, ଜ୍ୱାଇଁ ଦେଖିଣ ଭୀଷ୍ମକ ମନ ଗଲା ପୁରୀ। ଭାବୋଇ କନ୍ୟା ସୌଭାଗ୍ୟବତୀ ଅଟେ ମୋର, ନିଜ ଇଚ୍ଛାରେ ବରିଛି ଜଗତ ଠାକୁର। କନ୍ୟା ଯୋଗେ ମୋର ସପ୍ତ ପୁରୁଷ ଉଦ୍ଧାର, ହୋଇବ ନିଶ୍ଚୟ ବଡ଼ ସୌଭାଗ୍ୟ ମୋହର। ଭୀଷ୍ମକ ରାଜନେ ହରଧର ମାନ୍ୟ କଲେ, ରାଜପୁର ମଧ୍ୟରେ ଯଥା ସ୍ଥାନରେ ରଖିଲେ। ଯେତେ ଅନୁଚର ରାଜାଙ୍କର ସଙ୍ଗେ ଥିଲେ, ସମସ୍ତଙ୍କୁ ବିଧିମତ ସମ୍ମାନ କଲେ। ବିବାହର ଆୟୋଜନ ନିମନ୍ତେ ଶ୍ରୀହରି, ବିଶ୍ୱକର୍ମାକୁ ଆଦେଶ ଦେଲେ ନରହରି। ବୋଇଲେ ହେ ବିଶ୍ୱକର୍ମା ଆମ୍ଭ ବୋଲ କର, ଆଜ ରାତ୍ର ମଧ୍ୟରେ ତୁମ୍ଭେ ନର ତିଆର। ସମସ୍ତ ଭାର ରହିଲା ତୁମ୍ଭ ପରେ ନ୍ୟସ୍ତ, ଆମ୍ଭେମାନେ ଅନ୍ୟ କାର୍ଯ୍ୟରେ ହେଲୁ ବ୍ୟସ୍ତ। କାମଧେନୁକୁ ରାଇଲେ ପ୍ରଭୁ ଚକ୍ରଧର, ଆଦେଶିଲେ ଖାଦ୍ୟ ଭାର ଦେଲି ତୁମ୍ଭ ପର। ଯାହାର ଯେପରି ଖାଦ୍ୟ ମାନ ଲୋଡ଼ା ହେବ, ରୀତିମତ ସମସ୍ତଙ୍କୁ ତୁମ୍ଭେ ଯୋଗାଇବ। ଆଦେଶ ମାତ୍ରକେ ଯେ ଯାହା କାର୍ଯ୍ୟରେ ଲାଗିଲେ, ବିଶ୍ୱକର୍ମା ହୀରା ନୀଳା ପୁର ନିର୍ମାଣିଲେ। ବିବାହ ମଣ୍ଡପ ଶୋଭା ଯେ କଳନା ନ ଯାଏ, ହୀରା ନୀଳା ମଣି ମାଣିକ୍ୟରେ ଏ ଶୋଭା ପାଏ। ସ୍ୱର୍ଗରୁ ପାରିଜାତ ମାଳ ସୁନା ଶିର, ବରଗିଲେ ଶ୍ରୀକୃଷ୍ଣଙ୍କ ପାଶକୁ ସତ୍ୱର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ନରପତି, ସମସ୍ତଙ୍କୁ ନିମନ୍ତ୍ରଣ କରେ ଯଦୁପତି। ଦେବତା ବ୍ରାହ୍ମଣ ଋଷି ମୁନି ଆଦି କରି, ସମସ୍ତଙ୍କୁ ନିମନ୍ତ୍ରଣ କଲେ ନରହରି। ଯଥା ସମୟରେ ସର୍ବେ ପ୍ରବେଶ ହୋଇଲେ, ଶ୍ରୀକୃଷ୍ଣଙ୍କ ପୁର ଶୋଭା ଦେଖି ଖୁସି ହେଲେ। ବୈକୁଣ୍ଠପୁର ପଡ଼ାୟ ହୋଇଛି ତିଆର, ପ୍ରତ୍ୟେକ ରାଜାଙ୍କ ଲାଗି ଅପୂର୍ବ ନର। ରାଜାଗଣ ସଙ୍ଗତରେ ଥିଲେ ଯେତେ ଚାର, ତାଙ୍କ ଲାଗି ମଧ୍ୟ ଘର ହୋଇଛି ତିଆର। ହାତୀ ଘୋଡ଼ା ଆଦି ଯାନ ରହିବାର ପାଇଁ, ଆଗରୁ ନରମାନ ଅଛି ତୋଳା ହୋଇ। ଖାଦ୍ୟ ଭଣ୍ଡାର ଯଶ ହୋଇଛି ତିଆର, କାମଧେନୁ ପ୍ରସାଦରେ ସବୁ ଭରପୁର। ଯେଉଁ ଅପୂର୍ବ ପଦାର୍ଥ ନ ଦେଖିଛି କେହି, ସ୍ୱାଦୁ ଦ୍ରବ୍ୟ କାମଧେନୁ ଦେଇଛି ଯୋଗାଇ। ଲକ୍ଷ୍ମୀ ନାରାୟଣ ବିବାହ ଦେଖିବାର ପାଇଁ, ସର୍ବ ଋଷିଗଣମାନେ ଛନ୍ତି ଉଭା ହୋଇ। ଦ୍ୱାରକାପୁରେ ତୋରଣ ସଜା ହୋଇଅଛି, ପ୍ରତ୍ୟେକ ଦ୍ୱାରେ ସୁବର୍ଣ୍ଣ କଳସ ବସିଛି। ସେ ପୁରର ଶୋଭା ଗୋଟି ବଢ଼ାଇ ସୁନ୍ଦର, ଉପମା ଦେବାକୁ କେହି ନାହିଁ ତିନି ପୁର। ସ୍ୱୟଂ ଦେବବର ଅଛନ୍ତି ପୁରୋଧା ହୋଇ, ଯେତେ ଜଳ ଲୋଡ଼ା ଇନ୍ଦ୍ର ଦିଅଇ ଯୋଗାଇ। ସୁପରକାର ହୋଇ ଦିଗପାଳ ପରସନ୍ତି, ଅଇଁଠା ପତ୍ର ସକଳ ପବନ ଉଡ଼ାନ୍ତି। ଯେଉଁଠି ପବନ ନେଇ ପତ୍ର କରେ ଗଦା, ଅଗ୍ନି ଦେବତା ଜାଳି ସବୁ କରିଦିଅନ୍ତି ପରା।
ସ୍ୱର୍ଗ ଅପସରା ସକଳ ନୃତ୍ୟ ଯେ କରନ୍ତି, ତିନି ପୁର ଅତିଥିଙ୍କ ମନ ସେ ମୋହନ୍ତି। କାଳ ଧରନ୍ତି ହରସେ ଯେ ଗନ୍ଧର୍ବ ଗଣ, ତାଣ୍ଡବ ନୃତ୍ୟ କରନ୍ତି ଶିବ ଆନନ୍ଦେଣ। ଘୃତ ସମୁଦ୍ରରୁ ଐରାବତ ଆଣି ଘୃତ, ଯଜ୍ଞ କୁଣ୍ଡରେ ଢାଳଇ ସେ ଯେ ଅନୁବ୍ରତ। ମଙ୍ଗଳାଷ୍ଟକ ପଢ଼ନ୍ତି ବିପ୍ର ଜ୍ୟୋତିଷ, ଗହ ଗହ ଶବଦରେ କମ୍ପଇତି ଦଶ। ସ୍ୱୟଂ ଦେବ ବର ମୁଖେ ବେଦ ପାଠ କରି, ଅଗ୍ନିରେ ଆହୁତି ଦିଅନ୍ତି ଲମ୍ବା ପାତ୍ର ହରି। ଦେବ ନାରୀ ମର୍ତ୍ତ୍ୟ ନାରୀ ପାତାଳର ନାରୀ, ମିଳିନ ଯେ ହୁଳହୁଳି ଦିଅନ୍ତି ସବୁରି। ସ୍ୱୟଂ ନାରାୟଣ ବାମେ ରୁକ୍ମିଣୀଙ୍କୁ ଧରି, ମୁକୁଟ ବାନ୍ଧିନ ବସି ଅଛନ୍ତି ମୁରାରି। ଶଙ୍ଖେ ଜଳ ଟେକି ଦେଇ ଭୀଷ୍ମଙ୍କ ରାଜନ, କନ୍ୟା ସହ ବହୁ ଦ୍ରବ୍ୟ ଦେଲେ ରାଜା ଦାନ। ହସ ବାଣ୍ଟି ପକାଇନ ବର କନ୍ୟା ଦୁଇ, ଜୁଆ ଖେଳାଇଲେ ସର୍ବ ନାରୀ ମେଳ ହୋଇ। ଦେବଲୋକ ନରଲୋକ ନାଗଲୋକ ଗଣ, ବିଷ୍ଣୁ ଲକ୍ଷ୍ମୀ ବିଭା ଦେଖୁ ଥାନ୍ତି ହର୍ଷେଣ। ଋଷି ପତ୍ନୀ ଦେବ ପତ୍ନୀ ରାଣୀ ସର୍ବାଣୀ, ସାବିତ୍ରୀ ସହିତ ଅର୍ଘ୍ୟ ବନ୍ଦାଇଲେ ଆଣି। ସାତ ବଂଶ ଯାଦ ବଂଶ କୁଳ ନାରୀ ଯେତେ, ରାଣୀ ଇନ୍ଦୁମତୀ ମାଳା ଦେବୀଙ୍କ ସହିତେ। ଅର୍ଘ୍ୟ ବନ୍ଦାଇଲେ ସର୍ବ ବେଦୀ ପରେ ମିଳି, ସୁଲକ୍ଷଣୀ ନାରୀମାନେ ଦିଅନ୍ତି ହୁଳହୁଳି। ଧନ୍ୟ ଧନ୍ୟ ଯେତେ ପ୍ରାଣୀ ଦେଖିଲେ ସେ ବିଭା, ପୂର୍ବ ଜନ୍ମେ କେତେ ତପ କରିଥିଲେ ଅବା। ବିଶ୍ୱଙ୍କ ରାଜା ଆନନ୍ଦ କେ ପାରିବ କହି, ସ୍ୱୟଂ ବିଷ୍ଣୁଙ୍କ ଶ୍ୱଶୁର ଆଜି ସେ ଓଟୋଇ। ବେଦ ବିଧାନରେ ଶେଷ ହେଲା ବିଭାଘର, ଗୁରୁଜନଙ୍କ ପାଦରେ କଲେ ନମସ୍କାର। ବ୍ରହ୍ମା ଆଦି ଉଗ୍ରସେନ ପାଦରେ ନମିଲେ, ଶେଷେ ବର କନ୍ୟା ଭୀଷ୍ମ ପାଦେ ପ୍ରଣମିଲେ। ଯେତେବେଳେ ଝିଅ ଜ୍ୱାଇଁ କଲେ ନମସ୍କାର, ଆନନ୍ଦ ବିହୋର ହେଲେ କୁଣ୍ଡିନରେଶ୍ୱର। ମନେ କଲେ ଅଟଇ ମୁଁ ମହାଭାଗ୍ୟବାନ, କନ୍ୟା ଲାଗି ବୈକୁଣ୍ଠରେ ପାଇବି ମୁଁ ସ୍ଥାନ। ଶ୍ରୀକୃଷ୍ଣ କହନ୍ତି ମୁଇଁ ଅଟଇ ଗଉଡ଼, ଶିଶୁପାଳ ଅଟେ ସିନା କ୍ଷତ୍ରିୟ ମଉଡ଼। କ୍ଷତ୍ରିୟ ସଙ୍ଗେ ବସିଲେ ଜାତି ଯିବ ବୋଲି, ପୁରକୁ ଡାକିଲେ ନାହିଁ ତୋଟାରେ ପଡ଼ିଲେ। ଶୁଣି ଭୀଷ୍ମକ ରାଜନ ଧରି ପଦ୍ମକର, ବୋଇଲେ ସେ କଥା ସବୁ ମନରୁ ପାଶର। ସ୍ୱୟଂ ଲକ୍ଷ୍ମୀ ମୋ ଗୃହରେ ଥିଲେ ଅବତରି, କାହୁଁ ବା ଚିହ୍ନିଥାନ୍ତି ମୁଁ ନର ଦେହ ଧରି। ତୁମର ମହିମା ଅଟେ ଦେବ ଗୋଚର, କିପରି ଜାଣିବି ମୁହିଁ ଅଟେ ଛାର ନର। କେବଳ ଏତିକି ମୋର କର ମାଗୁଅଛି ମୁଁ, କେବଳ ଏତିକି ବର ମାଗୁଅଛି ମୁହିଁ, ସୁଦୟା ବହିନ ମତେ ଦେବ ଭାବ ଗ୍ରାହୀ। ମୋର ଅଲି ଅଳି କନ୍ୟା ଅଛି କିଛି ଜାଣେ ନାହିଁ, ପାଦେ ଦୋଷ କଲେ କ୍ଷମା ଦେବ ଦୟା ବହି। ବାଲ୍ୟକାଳରୁ ତୁମକୁ ଆଶ୍ରା କରିଅଛି, ଜୀବନରେ ତବ ବିନୁ ନ ଜାଣଇ କିଛି। ବଣ ରାଜକୁଳି କନ୍ୟା ଅଟଇ ମୋହର, ନ ମାଗିଲେ ଯାଚି ଦ୍ରବ୍ୟ ଦେବ ଚକ୍ରଧର। ଅନ୍ତପୁରରେ ରୁକୁଣୀ ସବୁ ଶୁଣୁଥାନ୍ତି, ମୁଖପତି ତଳେ ଦର ଦର ହସୁଥାନ୍ତି। ପ୍ରଭୁ ବୋଲନ୍ତି ଆପଣ ନ ଭାବିବେ କିଛି, ଯାହା ତାଙ୍କ ଲୋଡ଼ା ଆମ୍ବ ରାଜପୁରେ ଅଛି। ଯେତେବେଳେ ଯେଉଁ ଦ୍ରବ୍ୟ ହେବ ଦରକାର, ସୁମେଧା ଅଛି ଯୋଗାଇ ଦେବ ସେ ପାଶର। ଆବର ବୋଲନ୍ତି ନୃପ ଏତିକି ମାଗୁଣି, ନିତାନ୍ତ ନିର୍ବୋଧ ଅଟେ ମୋର ପୁତ୍ରମଣି। ଯାହା ଦୋଷ କରିଅଛି ପୟରେ ତୁମ୍ଭର ଶଳା ବୋଲି, ଭାବି କ୍ଷମା ଦେବ ଏ ଠାକୁର। ଶ୍ୱଶୁର ବଚନ ଶୁଣି ବୋଲନ୍ତି ଶ୍ରୀଧର, ମୋର ତିଳେ ରାଗ ନାହିଁ ତାହାଙ୍କ ଉପର। ସେ ତ ତପ କରୁଛନ୍ତି ମୋତେ ମାରିବାକୁ, ବିଧବା କରିବା ପାଇଁ ନିଜର ଭଗ୍ନୀକୁ। ଶୁଣିନ ରାଜା ବୋଲନ୍ତି ଥାଉ ଥାଉ ବାପ, ମଙ୍ଗଳ କଥା କିଆଁ ଧରୁଅଛ ମୁଖ। କଲ୍ୟାଣ କରୁଛି ତୁମ୍ଭ ଦାମ୍ପତ୍ୟ ଜୀବନ, ସୁଖରେ ଅତିବାହିତ ହେଉ ଚିରଦିନ।
ଝିଅ ଜ୍ୱାଇଁଙ୍କୁ ପ୍ରବୋଧ ଦେଇ ନରେଶ୍ୱର କୁଣ୍ଡିନଗରେ ଯିବା ପାଇଁ ହୋଇଲେ ବାହାର। ଅପୂର୍ବ ଚରିତ ଏ ଯେ ଚିତ୍ତବୋଧ ଗ୍ରନ୍ଥ ଦ୍ୱାରକାପୁରେ ଶ୍ରୀକୃଷ୍ଣ ବିବାହ ଚରିତ। ଏହାପରେ ଯାହା ହେଲା ଶୁଣ ନାରୀ ମୋର ରଜସ୍ୱଳା ହେଲେ ରୁକ୍ମିଣୀ ଯେ ଗୁରୁବାର। ପୁଣି ଦ୍ୱାରକାର ଜନେ ହରସ ହୋଇଲେ କୁଳବଧୂମାନେ ଆସି ପୁରରେ ମିଳିଲେ। ନୃତ୍ୟ ଗୀତରେ ମାତିଲେ ସର୍ବେ ମେଳ ହୋଇ ହଳଦୀ ପାଣି ଖେଳିଲେ ନାରୀ ଗଣ ତହିଁ। ସଭା ମଧ୍ୟରେ ରାମକୃଷ୍ଣ ଉଗ୍ରେସନ ଥିଲେ ହଳଦୀ ପାଣିରେ ତାଙ୍କୁ ଜୁଡୁ ବୁଡୁ କଲେ। ଯେପରି ଫଗୁ ଖେଳନ୍ତି ବୃନ୍ଦାବନେ ହରି ଗୋପୀ ଗୋପାଳ ମାନଙ୍କୁ ସଙ୍ଗତରେ ଧରି ସେହିପରି ସର୍ବନାରୀ ଦ୍ୱାରକା ନଗର ହଳଦୀ ପାଣିରେ କରି ଦେଲେ ଗର ଗର। ଶୁଣି ଉଗ୍ରେସନ ରାଜା ମନେ ଖୁସି ହୋଇ ଦୁର୍ବାସା ଋଷିଙ୍କୁ ପୁରେ ଆଣିଲେ ଡକାଇ। ରୁକ୍ମିଣୀର ରଜସ୍ୱଳା କଥା ପଚାରିଲେ ବୋଇଲେ ବିଧି ବିଧାନ ବତାଅ ଏ ଗଲେ। ନାତୁଣୀ ବଧୂର ରଜ ଚକ୍ର କହ ପେଡ଼ି ଏହା ଶୁଣି ଋଷି ବର ଧଇଲେ ଖଡ଼ି। ବୋଇଲେ ଗୁରୁବାରରେ ଯେ ହୁଏ ରଜବତୀ ଗୋଟିଏ ପୁତ୍ର ତାହାର ହୁଇ ଉତ୍ପତ୍ତି। ନଣନ୍ଦ ସତୁଣୀ ପଦ ତଳରେ ଖଟନ୍ତି ସ୍ୱାମୀ ସହଗାମିନୀ ସେ ନାରୀମାନେ ହୁଅନ୍ତି। ରଜଚକ୍ର ତତ୍ପ ଋଷି ବହୁ ବୁଝାଇଲେ ଧନ ଜନ ଗୋପଲକ୍ଷ୍ମୀ ବଢ଼ିବ ବୋଇଲେ।